वेलकम बैक टू माय यूट्यूब चैनल, दिस इज द ऑफिशियल ब्लॉग एंड होप यू ऑल आर डूइंग वेरी वेरी गुड। सो आज आपको कही मु फूड चैलेंज उपर वीडियोस बनेबी, लाइक गुपचुप चैलेंज, मोमो चैलेंज एंड बिरयानी चैलेंज वगैरह वगैरह फूड उपर वीडियो आने कही। एंड आपण मैंने बहुत मानते बहुत खुशी सहित मत मैंने समस्त सजेसन कले कि यहाँ खाओ से खाओ एमती वीडियो कर, बहुत सारा मोटिवेशन मिलता। सो आज मु 20 मोमो इटिंग चैलेंज करी। मुझे सारा मोमो खाईपरि, आम रोड को जाओ मैंने जाए हैला से 40 टाँग 50 टाँग भितर खाई पलि आस आठटा पीस दे थोड़ी एनफ। बाकी 20 मोमोस मैंने खाइब बहुत कष्ट एंड बहुत राग चटनी सहित अच्छे आपड़ देखेद बिकज मोर स्टैंड भल ना, तो मुझे बहुत देसी जोगाड़ कर रखी कैमेरा। हाँ तो चलत आज भिडटी को स्टार्ट करवा।
ସୋ ଗାଇଜ୍ ମୁଁ ପାରିଲିନି, ସୋ ମୁଁ 20 ମୋମୋସ୍ ନେଇଥିଲି, 20 ପ୍ଲସ୍ ଥିଲା, 20 ପ୍ଲସ୍ରୁ ମୁଁ 70ଟା ଖାଇପାରିଲି, 70ଟା ମୋମୋ ମୁଁ ଖାଇଛି, ଆଉ 1, 2, 3, 4, 5, 6, 7 7ଟା ମୋମୋ ମୁଁ ଛାଡ଼ି ଦେଇଛି। ଚଟନି ବହୁତ ରାଗ ଥିଲା ଆଣ୍ଡ ଲାଇକ୍ ମୁଁ ଭାବୁଥିଲି ମାନେ ମୋମୋସ୍ ମୁଁ ଖାଇଥିଲି ସେ 2 ମାସ ତଳେ କି 3 ମାସ ତଳେ, ତାପରେ ମୁଁ ଖାଇନି। ମୋତେ ବହୁତ ଜୋରସେ କ୍ରେଭିଙ୍ଗ ହେଉଥିଲା ଲାଇକ୍ ମୋମୋସ୍ ପାଇଁକା, ଆଣ୍ଡ ମାନେ ବିଲିଭ୍ କରିବେନି, ମମିକୁ ମୁଁ 15 ଥର କହିସାରିଲିଣି ମୋତେ ମୋମୋ ଖାଇବାକୁ କ୍ରେଭିଙ୍ଗ ହେଉଛି, ଆମେ ଜୟପୁର ଯିବା। ଆରେ ମୁଁ ମୋମୋ ଖାଇବାକୁ 25 କିଲୋମିଟର ଯିବି। ଆଜି ଫାଇନାଲି ମୁଁ ଘରେ ବନେଇଥିଲି ଆଣ୍ଡ ଏଇଟା ଥିଲା ଆମର ମସରୁମ୍ ମୋମୋ। ଏତେ ରାଗ ମୋ ନାକରୁ ପାଣି ବାହାରିଲାଣି। ତ ଆଜି ମୁଁ ଖରାବେଳେ ସାରା ଲାଗି ପଡ଼ିକି ମୁଁ ମୋମୋ ବନେଇଛି, ଆଉ ଚ୍ୟାଲେଞ୍ଜ ବି ବନେଇବାର ଥିଲା ତ ମୁଁ ବନେଇଦେଲି। ଆଣ୍ଡ ମୁଁ ଏତେ ଖାଇପାରେନି, ମୁଁ କ'ଣ ଚ୍ୟାଲେଞ୍ଜ ବନେଇବି, ମୁଁ ଏତେ ଖାଇପାରେନି ପୁରା ପୁରା। ହେଲେ ବି ମୁଁ ଟ୍ରାଏ କରିବି ଲାଇକ୍ ନେକ୍ସଟ ଟାଇମ୍ ଯେବେ ମୁଁ ମୋମୋ ଚ୍ୟାଲେଞ୍ଜ କରିବି, 30 ମୋମୋ ଚ୍ୟାଲେଞ୍ଜ କରିବା ପାଇଁ ଆଣ୍ଡ ମୁଁ କମ୍ପ୍ଲିଟ୍ କରିବି ଡେଫିନେଟଲି। ଠିକ୍ ଅଛି, ତ ଫାର୍ଷ୍ଟ ଚ୍ୟାଲେଞ୍ଜ ମୁଁ ହାରିଯାଇଛି ଆଣ୍ଡ ଠିକ୍ ଅଛି। ଆପଣମାନେ ଯଦି ଏମିତି ମୋଟିଭେସନ୍ କରିଚାଲିବେ ଆଣ୍ଡ ଏଇ ଭିଡ଼ିଓକୁ ଯଦି ଭଲ ପାଇବା ଦେବେ, ତାହେଲେ ଡେଫିନେଟଲି ମେ ବି ମୁଁ ଗୋଟେ ଦିନ 100ଟା ମୋମୋ ବି ଖାଇଦେଇପାରିବି ନା କ'ଣ। ଓକେ, ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କମେଣ୍ଟ ସେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆନାଉନ୍ସ କରିବାକୁ ଚାହୁଁଛି, ଆଜି ମୁଁ ଏଇ ଭିଡ଼ିଓ ପକେଇବି, ସମସ୍ତେ କମେଣ୍ଟ କରିବେ ମୋତେ, ଯେଉଁମାନେ ବି କମେଣ୍ଟ କରୁଛ ଯାହା କମେଣ୍ଟ ମୋତେ ବହୁତ ହି ଭଲ ଲାଗିବ, ମୁଁ ନେକ୍ସଟ ଭିଡ଼ିଓରେ ତା ନାଁ ପଢ଼ିବି ଆଉ ତା କମେଣ୍ଟରେ ରିପ୍ଲାଏ ଦେବି। ଠିକ୍ ଅଛି, ତ ଏମିତି 3ଟା କମେଣ୍ଟରୁ ମୁଁ ରିପ୍ଲାଏ ଦେବି, ବେଷ୍ଟ 3ଟା କମେଣ୍ଟରୁ ମୁଁ ରିପ୍ଲାଏ ଭିଡ଼ିଓ ଆଣିବି। ସୋ ଠିକ୍ ଅଛି, ଭଲ ଭଲ କମେଣ୍ଟ କରନ୍ତୁ। ଆଜିର ବ୍ଲଗ୍ଟାକୁ, ଆଜିର ବ୍ଲଗ୍ ନୁହଁ, ଆଜିର ଫୁଡ଼୍ ଏପିସୋଡ଼୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ। ଜୟ ଜଗନ୍ନାଥ, ଟାଟା।